ବନ୍ଦେ ମାତରମ୍। ଆଜିର ଗଳ୍ପଟି ହେଉଛି ଭକ୍ତି ବିଭିନ୍ନ ସ୍ତରର। ଏହି ଗଳ୍ପଟି ସୁନ୍ଦର ଭାବରେ ଲେଖା ହେଇଛି। ଏବେ ମୁଁ ପଢ଼ୁଛି। ଥରେ ଜଣେ ସନ୍ନ୍ୟାସୀଙ୍କର 3 ଜଣ ଶିଷ୍ୟ ଥିଲେ। ସନ୍ନ୍ୟାସୀଙ୍କ ଆଶ୍ରମ ପାଖରେ ଗୋଟିଏ ରାଧାକୃଷ୍ଣଙ୍କ ମନ୍ଦିର ଥାଏ। ସନ୍ନ୍ୟାସୀ 3 ଜଣ ଯାକ ଶିଷ୍ୟଙ୍କୁ ମନ୍ଦିରର ବିଭିନ୍ନ କାର୍ଯ୍ୟର ଭାର ଦେଇଥାନ୍ତି। ପ୍ରଥମ ଶିଷ୍ୟ ରାଧାକୃଷ୍ଣଙ୍କ ବିଗ୍ରହକୁ ପ୍ରତିଦିନ ଗାଧେଇ ଦେବ, ପୋଷାକ ପରିଧାନ କରାଇବ, ତାଙ୍କ ନିକଟରେ ପୂଜା ଆଳତି କରିବ ଓ ଭୋଗ ଲଗାଇବ। ଦ୍ୱିତୀୟ ଶିଷ୍ୟ ବିଭିନ୍ନ ଆଡ଼ୁ ଫୁଲ ସଂଗ୍ରହ କରି ମାଳ ଗୁନ୍ଥି ରାଧାକୃଷ୍ଣଙ୍କ ବିଗ୍ରହରେ ଅର୍ପଣ କରିବ। ତୃତୀୟ ଶିଷ୍ୟ ପ୍ରତିଦିନ କିଛି ଦୂରରେ ଥିବା ନଈରୁ ପାଣି ଆଣି ମନ୍ଦିର ଭିତର ମନ୍ଦିର ଅଗଣା ପରିଷ୍କାର କରିବ। ଠାକୁରଙ୍କ ସ୍ନାନ ଲାଗି ଅଲଗା ଭାବରେ ପାଣି ଆଣି ରଖିବ। ସନ୍ନ୍ୟାସୀଙ୍କ ଆଦେଶ ଅନୁଯାୟୀ 3 ଜଣ ଯାକ ନିଜ ନିଜ କାମ ଠିକ୍ ମୁତାବକ କରି ଚାଲିଥାନ୍ତି, କାରଣ ତାହା ହିଁ ତାଙ୍କ ପାଇଁ ଭଗବାନଙ୍କୁ ପାଇବାର ସାଧନା। ଏମିତି ଅନେକ ଦିନ ବିତିଗଲା। ଥରେ ସନ୍ନ୍ୟାସୀଙ୍କ ନିକଟରେ 3 ଜଣ ଯାକ ଶିଷ୍ୟ ବସିଥାନ୍ତି। ଏତିକି ବେଳେ ସନ୍ନ୍ୟାସୀ କ'ଣ ଭାବିଲେ କେଜାଣି କହି ପକାଇଲେ, ତୁମମାନଙ୍କର ଏ ଜନ୍ମର ଭଗବତ ଦର୍ଶନ କି ଭଗବତ ଉପଲବ୍ଧି ହୋଇପାରିବ ନାହିଁ। ଏ ଜନ୍ମରେ ଖାଲି ସାଧନା କରିଚାଲ, ପର ଜନ୍ମରେ ତାର ଫଳ ପାଇପାର। ଏହା କହି ସନ୍ନ୍ୟାସୀ ତାଙ୍କର ଅନ୍ୟ କାମରେ ଉଠି ଚାଲିଗଲେ। ସନ୍ନ୍ୟାସୀଙ୍କ କଥା ଶୁଣି ପ୍ରଥମ ଶିଷ୍ୟଟିର ମନରେ କିଛି ଭାବାନ୍ତର ହେଲା ନାହିଁ। ସିଏ ତ ତାର କର୍ତ୍ତବ୍ୟ କର୍ମ ହିସାବରେ ଠାକୁର ସେବା କରିଚାଲିଛି। ଦୁନିଆରେ ଯେକୌଣସି ଗୋଟିଏ କାମ କରିବାକୁ ପଡ଼ିବ। ଇଏ ସେମିତି ଗୋଟିଏ କାମ। ଆଉ ଠାକୁରଙ୍କ ସେବା ବହୁତ ବଡ଼ କାମ। ଯେମିତି ଚାଲିବ ସେମିତି ଚାଲିବ। ଯେପରି ମନ୍ଦିରରେ ସବୁ ପଣ୍ଡା ପୂଜାରୀ ନିୟମିତ ସେବା ପୂଜା କରି ଚାଲିଛନ୍ତି। ଦ୍ୱିତୀୟ ଶିଷ୍ୟ ଜଣକ ସନ୍ନ୍ୟାସୀଙ୍କ କଥା ଶୁଣି ଏତେ ବିକ୍ଷୁବ୍ଧ ହୋଇ ପଡ଼ିଲା ଯେ ଆଉ ସେଦିନ ଫୁଲ ଆଣିବାକୁ ଗଲା ନାହିଁ। ଭାବିଲା, ଏ ଠାକୁରଙ୍କର ଏତେ ସେବା ପୂଜା କରି ଯଦି ଏ ଜନ୍ମରେ ଟିକିଏ ଦର୍ଶନ ନ ମିଳିଲା, ତେବେ ଏସବୁ କରି ଲାଭ କ'ଣ? ଏ ଠାକୁରଙ୍କର ତେବେ ଟିକିଏ ଦୟାମାୟା ନାହିଁ? ଖାଲି ସେବା ପାଇବେ ଆଉ ସେବକ ଆଡ଼କୁ ଟିକିଏ ଚାହିଁବେ ନାହିଁ। କାହାର କ'ଣ ଦରକାର ସେ କଥା ବୁଝିବେ ନାହିଁ। ଏପରି ନିଷ୍ଠୁର ପଥର ଠାକୁରଙ୍କୁ ପୂଜା କଲେ, ଯାହା ନ କଲେ ତାହା। ଏହା କହି ଚୁପ୍ ହୋଇ ମୁହଁ ମାଡ଼ି ଶୋଇଲା। ଉଠିଲା ନାହିଁ କି କିଛି କାମ କଲା ନାହିଁ। ତୃତୀୟ ଶିଷ୍ୟ ଜଣକ ସନ୍ନ୍ୟାସୀଙ୍କ କଥା ଶୁଣି ଆନନ୍ଦରେ ଅଧୀର ହୋଇପଡ଼ିଲା। ଭାବିଲା, ଯେତେବେଳେ ହଉ ପଛେ ଠାକୁର ତ ମିଳିବେ, ସିଏ ତ ଅଛନ୍ତି, ମୋର ଚିନ୍ତା କ'ଣ? ତାଙ୍କର ଖାଲି ସେବା କରିବାରେ ଯେଉଁ ଆନନ୍ଦ ମିଳୁଛି, ସେତିକି ତ କୁଆଡ଼େ କ'ଣ? କୋଟି କୋଟି ବର୍ଷ ଯାଇ ସିଏ ଦେଖା ନ ଦେଲେ କ'ଣ ହେଉଛି ତାଙ୍କର ଇଚ୍ଛା। ଏହା କହି ନଈକୁ ଯାଇ ପାଣି କଳସି ମୁଣ୍ଡରେ ଥୋଇ ନାଚି ନାଚିକା ମନ୍ଦିରକୁ ଆସିଲା। ଆନନ୍ଦରେ ଏତେ ମସଗୁଲ ହେଇଯାଇଛି ଯେ ମୁଣ୍ଡରେ କିଛି ଗୋଟାଏ ବାନ୍ଧିବାକୁ ଭୁଲି ଯାଇଛି। ପିତ୍ତଳ କଳସିଟା ଖାଲି ମୁଣ୍ଡରେ ରଗଡ଼ି ହେଇ ହେଇ ତାକୁ ଫୁଲି ଗଲାଣି। ସେଥିପ୍ରତି ନିଘା ନାହିଁ। ମନ୍ଦିର ଭିତର ବାହାର ସବୁ ସଫା କରି ଦେଖିଲା ବେଳକୁ ଫୁଲ ଆସିନାହିଁ। କ'ଣ ହେଇଛି ବୁଝୁ ବୁଝୁ ଦେଖିଲା ବେଳକୁ ଫୁଲ ଆଣିବା ଶିଷ୍ୟ କ୍ରୋଧରେ ମୁହଁ ମାଡ଼ି ଅଭିମାନ କରି ଶୋଇଛି। ଯେତେ ଡାକିଲା ବୁଝାଇଲା, ସେ ଶୁଣିଲା ନାହିଁ। ରାଗରେ ହାତ ଛିଞ୍ଚାଡ଼ି ଦେଲା। ତୃତୀୟ ଶିଷ୍ୟ ଜଣକ ତାକୁ ଆଉ ବାଧ୍ୟ ନ କରି କହିଲା, ଶୋଇଥା, ଯାହା ଲାଗି ଶୋଇଛୁ ସେଇ ତତେ ବୁଝାଇବ ଯେ। ଏହା କହି ସେ ନିଜେ ଫୁଲ ଆଣି ମାଳ ଗୁନ୍ଥି ଠାକୁରଙ୍କୁ ବିଗ୍ରହରେ ଦେଲା। ସେଦିନ ତାର କି ଖୁସି। ଠାକୁର ଯେପରି ଏ ଅଧିକା କାମଟି ଦେଇ ତାକୁ ଅଧିକ ପାଖକୁ ଟାଣି ନେଇଛନ୍ତି, ତା ଉପରେ ଅଧିକ ସ୍ନେହ ଢାଳି ଦେଇଛନ୍ତି। 4-5 ଦିନ ପରେ ଦ୍ୱିତୀୟ ଶିଷ୍ୟର କ୍ରୋଧ ଓ ଅଭିମାନ ଭାଙ୍ଗିଲା। ସେ ଆସି ପୁଣି ତା କାମରେ ଯୋଗ ଦେଲା। ଏଇଠି ଆମେ ଦେଖିଲେ 3 ଜଣ ଯାକ ସମସ୍ତେ ଠାକୁରଙ୍କ ଭକ୍ତ, କିନ୍ତୁ ସମସ୍ତଙ୍କ ଭଳି ସମାନ ନୁହେଁ। ପ୍ରଥମ ଶିଷ୍ୟର ଭକ୍ତି ଖାଲି ମନ ସ୍ତରରେ। ସେ ଜାଣେ ଠାକୁର ସର୍ବଶକ୍ତିମାନ। ଠାକୁରଙ୍କ ସେବା ପୂଜା ଛଡ଼ା ବଡ଼ କାମ କିଛି ନାହିଁ। ତେଣୁ ସେ କରି ଚାଲିଛି, କିନ୍ତୁ ହୃଦୟରେ ସେଥିପ୍ରତି କୌଣସି ଆବେଗ ନାହିଁ। ଖାଲି ଯନ୍ତ୍ର ପରି ଏକ ଅଭ୍ୟାସଗତ କାମ ଭାବରେ ଚାଲୁଛି। ଦ୍ୱିତୀୟ ଶିଷ୍ୟ ଜଣକର ଭକ୍ତି କେବଳ ପ୍ରାଣ ସ୍ତରର। ସେ ଭଗବାନଙ୍କୁ ଭକ୍ତି କରେ, କିନ୍ତୁ ପ୍ରତିଦାନରେ କିଛି ଚାହେଁ। ତାର ଦାବି, ତାର ଇଚ୍ଛା ପୂରଣ ନ କଲେ ସେ ବିକ୍ଷୁବ୍ଧ ହୋଇ ଉଠେ। କ୍ରୋଧ ଅଶାନ୍ତି ଅନୁଭବ କରେ। ବେଳେବେଳେ ଏପରି ହୁଏ ସେ ଭଗବାନଙ୍କ ଲାଗି ସାଧନା ଛାଡ଼ି ଦେଇ ବି ପାରେ। ତୃତୀୟ ଶିଷ୍ୟ ଜଣକର ଭକ୍ତି ଚୈତ୍ୟ ସ୍ତରର। ଯଥାର୍ଥ ଭକ୍ତିର ଉତ୍ସ ହେଉଛି ହୃଦୟସ୍ଥ ଚୈତ୍ୟ କେନ୍ଦ୍ର। ସେଠୁ ଯେଉଁ ଭକ୍ତି ଆସେ ସେ କେବଳ ଭଗବାନଙ୍କୁ ଚାହେଁ। ତାକୁ ଜୀବନ, ମନ, କର୍ମ ସବୁ ଅର୍ପଣ କରି ଦେବାରେ ଆନନ୍ଦ ପାଏ। ତାଙ୍କଠାରୁ ପ୍ରତିଦାନରେ କିଛି ଦାବି କରେ ନାହିଁ କି ଆଶା କରେ ନାହିଁ। ଯଦି କେବେ କିଛି ପ୍ରାର୍ଥନା କରେ, ତାହା ପୂରଣ ନ ହେଲେ ବିକ୍ଷୁବ୍ଧ ହୁଏ ନାହିଁ। ଖାଲି ଭଗବାନ ଅଛନ୍ତି, ସେ ତାଙ୍କ ସେବାରେ ନିଯୁକ୍ତ, ଏତିକି ତା ପାଇଁ ଯଥେଷ୍ଟ। ନିଜ ବିଷୟରେ ତାର ଆଉ କିଛି ଚିନ୍ତା ନଥାଏ। ଏ ଭକ୍ତି ଭାବ ହିଁ ଅମୂଲ୍ୟ ଆଧ୍ୟାତ୍ମିକ ଅନୁଭୂତି ଲାଗି ଦ୍ୱାର ଖୋଲିଦିଏ। ଏଠାରେ ତୃତୀୟ ଶିଷ୍ୟର ଭକ୍ତି ହିଁ ଯଥାର୍ଥ ଭକ୍ତି। ସେଇଥିପାଇଁ ଶ୍ରୀ ଅରବିନ୍ଦ କହିଛନ୍ତି, ଭକ୍ତି ଇଜ୍ ନଟ୍ ଆନ୍ ଏକ୍ସପିରିଏନ୍ସ, ଇଟ୍ ଇଜ୍ ଏ ଷ୍ଟେଟ୍ ଅଫ୍ ଦ ହାର୍ଟ ଆଣ୍ଡ ସାଉଲ୍। ଇଟ୍ ଇଜ୍ ଏ ଷ୍ଟେଟ୍ ହ୍ୱିଚ୍ କମ୍ସ ହ୍ୱେନ୍ ଦ ସାଇକିକ୍ ବିଙ୍ଗ୍ ଇଜ୍ ଆୱେକ୍ ଆଣ୍ଡ ପ୍ରୋମିନେଣ୍ଟ। ଭକ୍ତି ଏକ ଅନୁଭୂତି ନୁହେଁ, ଏହା ହୃଦୟ ଆତ୍ମାର ଏକ ଅବସ୍ଥା। ଏହି ଅବସ୍ଥା ସେତିକି ବେଳେ ଆସିଥାଏ ଯେତେବେଳେ ଚୈତ୍ୟ ପୁରୁଷ ଜାଗ୍ରତ ଓ ପ୍ରଭାବଶାଳୀ ଥାଆନ୍ତି। ଧନ୍ୟବାଦ।